ଅଟକର ଚର୍ଚ୍ଚିତ କ୍ରାଇମ୍ 4 ବର୍ଷ ପରେ ବି ପଞ୍ଝା କୁଆ ଶୁଣି ବଦଳିଲେଣି 3 କମିଶନର 3 DCP କିନ୍ତୁ କ୍ରିମିନାଲକୁ ଧରିପାରୁ ନାହାନ୍ତି। କିଏ କାହିଁକି ମାରିଲା, ରକ୍ତ ରଞ୍ଜିତ କାହାଣୀର ଭିଲେନ୍ କିଏ? ସେଦିନ ଥିଲା 2019 ମସିହାର ଡିସେମ୍ବର 12 ତାରିଖ। ସମୟ ପ୍ରାୟ ସନ୍ଧ୍ୟା 6ଟାରୁ 7ଟା। ସଞ୍ଜ ନଈବା ସମୟରେ ରକ୍ତ ରଞ୍ଜିତ ହୋଇପଡ଼ିଥିଲା କଟକ ମଧୁପାଟଣା ଥାନା ବେଲେଶ୍ୱର ନିକଟରେ ଥିବା ଏକ ଘର। ଏହି ଦୁର୍ବୃତ୍ତ ଘରେ ପଶି ବୃଦ୍ଧ ଦମ୍ପତିଙ୍କୁ ଧାରୁଆ ଅସ୍ତ୍ରରେ ଅତି ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲେ। ଏହି ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଥିଲା ଆତଙ୍କ। ବୃଦ୍ଧ ଦମ୍ପତି ଶ୍ରୀନାଥ ଓ ବିଦୁରତା ସାମଲଙ୍କୁ କିଏ ଆଉ କାହିଁକି ହତ୍ୟା କଲେ ତାହା ଏବେ ବି ରହସ୍ୟ ଘେରରେ। ଘଟଣାର 4 ବର୍ଷ ପରେ ବି ନ୍ୟାୟ ଅପେକ୍ଷାରେ ପରିବାର ଲୋକେ। ବର୍ତ୍ତମାନ କଟକର ଡିସିପି ଥିବା ପିନାକ ମିଶ୍ରଙ୍କ ପୁରୀ ବଦଳି ଖବର ଶୁଣି ତାଙ୍କ କାର୍ଯ୍ୟାଳୟ ପହଞ୍ଚିଥିଲେ ମୃତ ବୃଦ୍ଧ ଦମ୍ପତିଙ୍କ ଝିଅ। କଷ୍ଟ ତ ଆମକୁ ପ୍ରତିଦିନ ଲାଗେ, ମାନେ ଅଭ୍ୟାସ ହେଇଯାଇଛି ଯେ ବାପା ମା ଗଲା ଦିନରୁ ଆମେ ରାତି ଗୋଟେ ବେଳେ ଶୁଣୁ, ଏବେ ବି ସେ ରାତି ଗୋଟେ ବେଳେ ଶୁଣୁ, ଏବେ ବି ଆମକୁ କେବେ ବି ନିଦ ହଏନି। କାମ ଥାଉ କି ନଥାଉ କି କଥା ଥାଉ କି ନଥାଉ ଆମେ ସେ ରାତି ଗୋଟେ 2ଟା ବେଳେ ଶୋଉ। ଆମର ବି ତ ଏଥିରେ CBI ବାଲା ଆସିଛନ୍ତି, କ୍ରାଇମ ବ୍ରାଞ୍ଚର ବି ତାଙ୍କର ଯେଉଁ ଟେକ୍ନୋଲୋଜି ସବୁ ଲଗେଇଛନ୍ତି, ଆମକୁ ବି ସବୁ ଦେଖେଇଛନ୍ତି। ଆଉ ଯଦି ନଥିବ କି ଆଉ ସେମାନଙ୍କୁ ଦେଲେ ବି ସେମାନେ ଧରିବେ ବୋଲି ତ କିଛି ଗ୍ୟାରେଣ୍ଟି ନାହିଁ ନା। ଘଟଣା ଘଟିବା ସମୟରେ ସେତେବେଳେ କଟକର DCP ଥିଲେ ଅଖିଳେଶ୍ୱର ସିଂ, ତାଙ୍କର ବଦଳି ପରେ ପ୍ରତୀକ ସିଂ, ଆଉ ଏବେ ପିନାକ ମିଶ୍ରଙ୍କ ବଦଳି ହେଲାଣି। କିନ୍ତୁ ଏ ଘଟଣା ଉପରେ ଉଠି ପାରିଲାନି ପରଦା। ଘଟଣା ଘଟିବାର 2-3 ମାସ ପର୍ଯ୍ୟନ୍ତ ଘଣ୍ଟା ଚକଟା କରିଥିଲା ପୋଲିସ, ଏପରିକି ଦିଲ୍ଲୀରୁ କିଛି ବିଶେଷଜ୍ଞଙ୍କୁ ଡକାଯାଇ ସନ୍ଦିଗ୍ଧମାନଙ୍କୁ ଜେରା ମଧ୍ୟ କରାଯାଇଥିଲା। କିନ୍ତୁ କରୋନା ଆରମ୍ଭ ହେବା ପରେ ମାମଲାର ତଦନ୍ତ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ନୋ ଡାଉଟ୍ ଯଥେଷ୍ଟ ପରିଶ୍ରମ ମଧ୍ୟ ହୋଇଛି ଏବଂ କାମ କରାହୋଇଛି, ବଟ୍ ଅନଫର୍ଚୁନେଟଲି ମୁଁ କହିବି ଯେ ଏଇଟା ଦୁର୍ଭାଗ୍ୟ ଯେ ଆମକୁ ଏ ପ୍ରକାର କୌଣସି ଗୋଟେ ବଳିଷ୍ଠ ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଯଦ୍ୱାରା ଆମେ ଚିହ୍ନଟ କରିପାରିବୁ ସେଇ ଅପରାଧୀମାନଙ୍କୁ। ବଟ୍ ଏବେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସେଇ କେସ୍ଟାକୁ ଦେଖୁଛନ୍ତି ଏବଂ ମୁଁ ଆଶାବାଦୀ ଯେ କିଛି କିଛି ପ୍ରମାଣ ମିଳିବ ଏବଂ ସେଇ କେସ୍ ମଧ୍ୟ ଆଗାମୀ ଦିନରେ ଡିଟେକ୍ସନ୍ ହେବ। 3 DCPଙ୍କ ସହ 3 ପୋଲିସ କମିଶନରଙ୍କର ବଦଳି ହେଲାଣି। ଘଟଣାକୁ ପାଖାପାଖି 4 ବର୍ଷ ବିତିଲାଣି, ହେଲେ ଏବେ ବି ରହସ୍ୟ ଘେର ଭିତରେ ରହିଯାଇଛି ବେଲେଶ୍ୱର ଡବଲ ମର୍ଡର ଘଟଣା। ସେପଟେ ଏହି ଘଟଣାର ତଦନ୍ତ ସ୍ପେଶାଲ କ୍ରାଇମ୍ ୟୁନିଟ୍ କରୁଥିବା ବେଳେ ଏହା ଉପରୁ ପର୍ଦ୍ଦା ଉଠାଇବାରେ ସଫଳ ହେବ ତ? କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।